समस्तଙ୍କର ସ୍ୱପ୍ନର ସହର ହେଉଛି ଭୁବନେଶ୍ୱର। ଓଡ଼ିଶାର ଅନ୍ୟତମ ଏକ ଟୁରିଷ୍ଟ ପ୍ଲେସ୍। ଭୁବନେଶ୍ୱରରେ ବହୁତ ଟୁରିଷ୍ଟ ପ୍ଲେସ୍ ଅଛି। ତା ଭିତରୁ ଧଉଳି ହେଉଛି ଏକ ସର୍ବଶ୍ରେଷ୍ଠ ଜାଗା, ଯେଉଁଠି ଅନେକ ଟୁରିଷ୍ଟ ଆସି ବୁଲି ତାଙ୍କର ମାଇଣ୍ଡ ଫ୍ରେଶ୍ କରିଥାନ୍ତି ଓ ତାଙ୍କର ଲିଜର୍ ଟାଇମ୍କୁ ଉପଭୋଗ କରିଥାନ୍ତି। ସମସ୍ତେ ୱିକେଣ୍ଡ କିମ୍ବା ଛୁଟି ଦିନମାନଙ୍କରେ ଏହି ଜାଗାକୁ ବୁଲିବାକୁ ଆସିଥାନ୍ତି। ଖାସ୍ କରି ଶୀତ ଦିନରେ ବୁଲିବାର ମଜା କିଛି ଅଲଗା। ସବୁଜ ପରିସୀମା ଭିତରେ ହାଲକା ହାଲକା ଥଣ୍ଡା ପବନ ଓ ମନକୁ ଆନନ୍ଦ ଦେଉଥିବା ଗଛଲତା ବହୁତ ପରିମାଣରେ ଆମ ମନକୁ ଶାନ୍ତ କରିଦେଇଥାଏ। ସବୁଠୁ ବଡ଼ ଜିନିଷ ହେଉଛି ଏଇ ଜାଗାରେ ପାହାଡ଼ ଉପରେ ଯେଉଁ ଶାନ୍ତି ସ୍ତୂପ ରହିଛି ତାର ନଜାରା ଟିକେ ଭିନ୍ନତମ। ଚାଲନ୍ତୁ ଆମେ ଟିକେ ଶାନ୍ତି ସ୍ତୂପ ଆଡ଼େ ବୁଲି ଆଉ ତାର ମଜା ନେବା। ଚାଲନ୍ତୁ ଟିକେ ଜାଣିବା କେମିତି ଆମେ ଏ ଜାଗାରେ ଆସି ପହଞ୍ଚି ପାରିବା। ଭୁବନେଶ୍ୱରରୁ ପ୍ରାୟ 7ରୁ 8 କିଲୋମିଟର ଦୂରତାରେ ଏହି ଜାଗା ଅବସ୍ଥିତ। ଆପଣ ବସ୍ ମାଧ୍ୟମରେ ହେଉ କିମ୍ବା ଆପଣଙ୍କ କାର୍ ଦ୍ୱାରା ହେଉ କିମ୍ବା ଆପଣ ବାଇକ୍ରେ ମଧ୍ୟ ଆସି ଏ ଜାଗାର ମଜା ନେଇପାରିବେ। ପାର୍କିଂ ରହିଛି, ଆରାମସେ ଆପଣଙ୍କର ଯାନବାହନ ରଖିପାରିବେ ଏବଂ ସେ ଜାଗାରେ ଆରାମସେ ଆପଣ ବୁଲି ଆସିପାରିବେ।
चलते जगार महात्म्य विषय जाना यह एक ऐतिहासिक पृष्ठभूमि जो आम अशोका कथा उल्लेख कर बुद्धदेव कथा उल्लेख डिवोटीज मानक शांतिर केन्द्रबिंदु कहले किसी एक स्थान जहाँ शांति मैत्री पूजार एक स्थान अटे जहाँ भगवान बुद्धदेव समय लक्ष लक्ष भक्तवृंद आउ एक कथा कहुए कि कलिंग युद्ध होता जो समय आमर राजा अशोका चंडाशोकरू धर्माशोक परिणत होते एवं से तांकर यही वार्ता को सारा विश्व को जनइबापी एटी एक शांति मैत्री स्तूप प्रतीक भाव सम्मान देते एवं सेलिब्रेशन करते यार हिस्ट्री आउ टिके कहियापी चाहिए जे आमर दया नदी बाम पटे अच्छी से दया नदी रे युद्ध समय बहुत किसी घटना एवं दया नदीर भिन्नता हो से समय यह एक रक्त नदी में परिणत हो जेहेतु युद्ध रक्त नदी आसतु जीवा शिव मंदिर यह एक पूजा और आराधना स्थली भाव ख्यात। सिंबल नाचिलु टिके नाच गोड़ टेक
ପାଣ୍ଡବ ଛକି କରିଥିଲେ। ଆରେ ସେମାନେ ଭାଇ ସବୁ ରହୁଛନ୍ତି ହଁ ପୁଣି ଭେଟ ହେବ ଆଉ ଏକ ଏପିସୋଡରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଥ୍ୟାଙ୍କ ୟୁ ଆଣ୍ଡ ଜୟ ଜଗନ୍ନାଥ।